ନମସ୍କାର ବନ୍ଧୁଗଣ। ଭଗବାନ ଘରେ ବାସ କଲେ କେଉଁ ସବୁ ସଂକେତ ମିଳିଥାଏ? ଆପଣଙ୍କ ଘରେ ବି ଏହିସବୁ ସଂକେତ ଦେଖାଯାଉଛି କି? ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ। ଆପଣ କେବେ ଭାବିଛନ୍ତି କି ଭଗବାନ ସତରେ ଆମ ଘରେ ବାସ କରୁଛନ୍ତି କି ନାହିଁ? କେତେକ ଘରକୁ ଗଲେ ମନେ ହୁଏ ଅଦୃଶ୍ୟ ଶାନ୍ତି ଲାଗେ, ହୃଦୟରେ ସୁଖ ଆସେ, ମନ ଆପେ ଆପେ ପ୍ରସନ୍ନ ଲାଗେ। ଆପଣ ନିଶ୍ଚିନ୍ତ ଅନୁଭବ କରିଥିବେ। ଏହା କେବଳ ସଂଯୋଗ ନୁହେଁ। ଶାସ୍ତ୍ର କହେ, ଯେଉଁ ଘରେ ଭଗବାନ ବାସ କରନ୍ତି ସେଠାରେ କିଛି ବିଶେଷ ସଂକେତ ଦେଖାଯାଏ। ଆଜି ଆମେ ଜାଣିବା ଏହି ସଂକେତ ଗୁଡ଼ିକ କ'ଣ। ଆପଣଙ୍କ ଘରେ ସେହିସବୁ ସଂକେତ ଦେଖାଯାଉଛି କି ନାହିଁ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ଯେଉଁ ସଂକେତଟି ଅଛି ଏହା ଅତ୍ୟନ୍ତ ଗୁପ୍ତ। ଯେଉଁ ଘରେ ଭଗବାନ ବାସ କରନ୍ତି ସେଠାରେ ବିନା କାରଣରେ ମଧ୍ୟ ମନ ଶାନ୍ତି ରହେ। ଟଙ୍କା କମ୍ ହୋଇଥାଉ, ସମସ୍ୟା ଥାଉ, ଦୁଃଖ ଆସୁଥାଉ, ତଥାପି ମନ ଭାଙ୍ଗେନି। ଏହାର କାରଣ ଭଗବାନ ଘରର ନକାରାତ୍ମକ ଶକ୍ତିକୁ ନିଜେ ନଷ୍ଟ କରିଦିଅନ୍ତି। ପୂଜା ନ କଲେ ମଧ୍ୟ ଭକ୍ତିଭାବ ଜାଗି ଉଠିବା। ଯଦି ଆପଣଙ୍କ ମନରେ ଯେଉଁ ଘରେ ଭଗବାନ ରହନ୍ତି ସେଠାରେ ମଣିଷର ମନରେ ଆପେ ଆପେ ଭକ୍ତି ଦିଗକୁ ଯାଏ। ହଠାତ୍ ଦୀପ ଜଳାଇବାକୁ ମନ ହୁଏ, ଭଜନ ଶୁଣିବାକୁ ଭଲ ଲାଗେ, ଭଗବାନଙ୍କ ନାମ ଆପେ ଆପେ ମୁହଁରୁ ଆସେ। ଶାସ୍ତ୍ର କହେ, ଭଗବାନ ଯେଉଁଠି ରହନ୍ତି ସେଠାରେ ଭକ୍ତି ନିଜେ ଜନ୍ମ ନେଇଯାଏ। ଘରେ ଅତିଥି ଆସିଲେ ସୁଖ ମିଳିବା। ଯଦି ଆପଣଙ୍କ ଘରକୁ ଅତିଥି ଆସନ୍ତି, ଗରିବ ଦୁଃଖୀ ଲୋକ ଆସନ୍ତି, ସାହାଯ୍ୟ ମାଗନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରି ଆପଣ ମନରୁ ଖୁସି ପାଆନ୍ତି, ତେବେ ନିଶ୍ଚିନ୍ତ ଜାଣନ୍ତୁ ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି। କାରଣ ଭଗବାନ ନିଜେ ଅତିଥି ରୂପେ ଆସନ୍ତି। ସମସ୍ୟା ଆସିଲେ ମଧ୍ୟ ରାସ୍ତା ମିଳିଯିବା। ଭଗବାନ ଥିବା ଘରେ ସମସ୍ୟା ଆସେ, କିନ୍ତୁ ଧ୍ୱଂସ ହୁଏନି। ହଠାତ୍ ଉପାୟ ମିଳିଯାଏ। କେହି ନା କେହି ସାହାଯ୍ୟକୁ ଆସି ତମକୁ ହାତ ବଢ଼ାଏ। ଅସମ୍ଭବ କାମ ସମ୍ଭବ ହୋଇଯାଏ। ଏହା ହେଉଛି ଭଗବାନଙ୍କର ଅଦୃଶ୍ୟ କୃପା। ଘରେ ଝଗଡ଼ା ଦୀର୍ଘ ସମୟ ରହେନି। ଯେଉଁ ଘରେ ଭଗବାନ ରୁହନ୍ତି ଝଗଡ଼ା ହୁଏ, ମତଭେଦ ହୁଏ, କିନ୍ତୁ ଦ୍ୱେଷ, ଘୃଣା, ପ୍ରତିଶୋଧ ଦୀର୍ଘ ସମୟ ରହେନି। ମନ ଆପେ ଆପେ ସବୁ ଠିକ୍ ହୋଇଯାଏ। ଏହା ହେଉଛି ଭଗବାନଙ୍କ ଉପସ୍ଥିତିର ଗୁପ୍ତ ସଂକେତ। ଘରେ ସକାଳେ ସକାଳେ ଶୁଭ ଅନୁଭୂତି। ଯଦି ଆପଣ ଅନୁଭବ କରୁଛନ୍ତି ସକାଳେ ଉଠିଲେ ଭଲ ଲାଗେ, ମନ ଭାରି ହୁଏ ନାହିଁ, ଆଶା ଜାଗି ଉଠେ, ତେବେ ଜାଣନ୍ତୁ ଭଗବାନ ଆପଣଙ୍କ ଘରକୁ ତ୍ୟାଗ କରିନାହାନ୍ତି। ଦୁଃଖ ମଧ୍ୟରେ ମଧ୍ୟ ଭଗବାନଙ୍କୁ ଦୋଷ ନ ଦେବା, ଏହା ସବୁଠୁ ବଡ଼ ସଂକେତ। ଦୁଃଖ ଆସିଲେ ମଧ୍ୟ ଆପଣ ଭଗବାନଙ୍କୁ ଗାଳି ଦେଉନାହାନ୍ତି, ଭକ୍ତି ଛାଡ଼ୁନାହାନ୍ତି, ଭଗବାନ ନିଶ୍ଚୟ କିଛି ଭଲ କରିବେ ବୋଲି ଭରସା ରଖନ୍ତି, ତେବେ ନିଶ୍ଚିନ୍ତ ଭଗବାନ ଆପଣଙ୍କ ଘରେ ନୁହେଁ, ହୃଦୟରେ ବି ବାସ କରୁଛନ୍ତି। ଭକ୍ତମାନେ ଭଗବାନ ମନ୍ଦିରଠାରୁ ଅଧିକ ଶୁଦ୍ଧ ମନ, ଶୁଦ୍ଧ ଘର ଓ ସତ କର୍ମରେ ବାସ କରନ୍ତି। ଯଦି ଏହି ସଂକେତ ଗୁଡ଼ିକ ଆପଣଙ୍କ ଘରେ ଅଛି, ତେବେ ନିଜକୁ ଭାଗ୍ୟବାନ ଭାବନ୍ତୁ। ଆଜି ଯେଉଁ ସଂକେତ ଆମେ କହିବାକୁ ଯାଉଛୁ ସେଗୁଡ଼ିକ ସବୁଠୁ ଗୁପ୍ତ। ଏହି ସଂକେତ ଘରେ ଥିଲେ ଭଗବାନ ଆପଣଙ୍କୁ ଛାଡ଼ିବେ ନାହିଁ। ଦୁଃଖ ମଧ୍ୟ ଆଶୀର୍ବାଦ ହୋଇଯାଏ। ଘରେ ଅନାୟାସ ସଫା ଶୁଚିତା ରହିବା। ଯେଉଁ ଘରେ ଭଗବାନ ବାସ କରନ୍ତି ସେଠାରେ ମଣିଷକୁ ଜବରଦସ୍ତି ସଫା କରିବାକୁ ପଡ଼େନି। ମନ ଆପେ ଆପେ ସଫା ରଖିବାକୁ ଚାହେଁ। ଅପବିତ୍ର କାମ କରିବାକୁ ମନ ମାନେନା। ଅସଫା ଦେଖିଲେ ମନ ଅସୁବିଧା ହୁଏ। ଶାସ୍ତ୍ର କହେ, ଯେଉଁଠି ସଫା ରହେ ସେଠି ଭଗବାନ ରୁହନ୍ତି। ଘରେ ଦୀପ ଧୂପ ନିଜେ ନିଜେ ଜଳିବା। ଯଦି ଘରେ ପ୍ରାୟ ସମୟରେ ଦୀପ ଜଳେ, କେହି ନା କେହି ଭଗବାନଙ୍କୁ ସ୍ମରଣ କରେ, ଧୂପର ସୁଗନ୍ଧ ଘରେ ରହେ, ତେବେ ଜାଣନ୍ତୁ ଭଗବାନ ସେହି ଘରକୁ ନିଜ ଘର ଭାବିଛନ୍ତି। ଘରେ ପିଲାମାନେ ସଂସ୍କାରୀ ହେବା। ଯେଉଁ ଘରେ ଭଗବାନ ରୁହନ୍ତି ସେଠାରେ ପିଲାମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି। ମିଛ କହିଲେ ତାଙ୍କ ମନ ସବୁବେଳେ ଭାବୁଥାଏ, ମୁଁ କାହିଁ ମିଛ କହିଲି? ମନ ତାଙ୍କୁ ସବୁବେଳେ ଭାରି ଲାଗୁଥାଏ। ଦୟା ଓ କରୁଣା ରଖନ୍ତି। ଏହା କେବଳ ଶିକ୍ଷା ନୁହେଁ, ଭଗବାନଙ୍କ କୃପାର ଫଳ। ଅଳ୍ପରେ ସନ୍ତୋଷ ହୁଅନ୍ତି ସେହି ଘର, ଯେଉଁ ଘରେ ଭଗବାନ ରୁହନ୍ତି। ଭଗବାନ ଥିବା ଘରେ ଆଡ଼ମ୍ବର ନଥାଇପାରେ, ବଡ଼ ଘର ନଥାଇପାରେ, କିନ୍ତୁ ସନ୍ତୋଷ ଥାଏ। ଅଳ୍ପ ଖାଇ ମଧ୍ୟ ମନ ସବୁବେଳେ ଆନନ୍ଦିତ ରହୁଥାଏ। ଅଳ୍ପ ଥିଲେ ମଧ୍ୟ ହସ ରହେ। ଏହା ଭଗବାନଙ୍କର ସବୁଠୁ ବଡ଼ ଦାନ। ଯେଉଁ ଘରେ ଅଳ୍ପ ଥାଇ, ଅଳ୍ପ ଖାଇ ମଧ୍ୟ ଯେଉଁମାନେ ଖୁସି ଅନୁଭବ କରୁଛନ୍ତି, ତାହାଠାରୁ ବଡ଼ ମୂଲ୍ୟ ଆଉ କିଛି ନାହିଁ। ଖରାପ କାମରୁ ଅକାରଣ ରକ୍ଷା। କେତେବେଳେ ଆପଣ ଦେଖିଥିବେ ଖରାପ କାମ ହେବାକୁ ଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ବଞ୍ଚି ଯାଇଥିବେ। ଏହା ସଂଯୋଗ ନୁହେଁ, ଭଗବାନ ନିଜେ ଆଗରୁ ରକ୍ଷା କରନ୍ତି। ଯେଉଁ ଘରେ ସେ ବାସ କରନ୍ତି ଦୁଃଖ ଆପଣଙ୍କୁ ଭାଙ୍ଗେନି। ଏହା ସବୁଠୁ ଶକ୍ତିଶାଳୀ ସଂକେତ। ଦୁଃଖ ଆସେ, କିନ୍ତୁ ଆପଣ ଭାଙ୍ଗନ୍ତି ନାହିଁ, ଆଶା ଛାଡ଼ନ୍ତି ନାହିଁ, ଭଗବାନଙ୍କୁ ମନେ ପକାନ୍ତି। ଏହାର ଅର୍ଥ ଭଗବାନ ଆପଣଙ୍କୁ ଧରି ରଖିଛନ୍ତି। ଆପଣଙ୍କ ମନକୁ ଭଗବାନ ତାଙ୍କ ମନ ସହିତ ସଂଯୋଗ କରି ରଖିଛନ୍ତି। ବନ୍ଧୁଗଣ, ଭଗବାନ ସେହି ଘରେ ବାସ କରନ୍ତି ଯେଉଁଠି ସତ୍ୟ ଅଛି, ଯେଉଁଠି ଦୟା ଅଛି, ଯେଉଁଠି ଅହଙ୍କାର ନାହିଁ। ଯଦି ଏହି ସଂକେତ ଗୁଡ଼ିକ ଆପଣଙ୍କ ଘରେ ଅଛି, ତେବେ ଆପଣ ନିଶ୍ଚିନ୍ତ ଜାଣନ୍ତୁ ଯେ ଭଗବାନ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣ ଭଗବାନଙ୍କ ଉପରେ ସେମିତି ଆଶା ବିଶ୍ୱାସ ରଖିଥାନ୍ତୁ, ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ ରଖିଥିବେ। କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।